ଆରବ୍ୟ ରଜନୀର ଅଜଣା କାହାଣୀ କାଜୀଙ୍କ ନୈଶ ଅତିଥି ଲେଖକ ମନୋଜ ଦାସ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ଯେଉଁ ସମୟର କଥା କୁହାଯାଉଛି ସେତେବେଳେ କାଇରୋ ନଗରୀକୁ ବେଷ୍ଟନ କରି ରହିଥାଏ ଗୋଟିଏ ଉଚ୍ଚ ପାଷାଣ ପ୍ରାଚୀର ରାତିର ପ୍ରଥମ ପ୍ରହର ବିତିଯିବା ମାତ୍ରେ ସେ ପ୍ରାଚୀର ଦ୍ୱାର ଭିତରପଟୁ ବନ୍ଦ କରିଦିଆଯାଏ ଯେଉଁ ବିଶ୍ୱସ୍ତ କର୍ମଚାରୀ ଜଣକ ସେ କାମଟି କରିବା ଦାୟିତ୍ୱରେ ରହିଥିଲେ ତାଙ୍କୁ ମୁକଦ୍ଦମ ବୋଲି କୁହାଯାଉଥାଏ ଥରେ ମୁକଦ୍ଦମ ମହୋଦୟ ଯଥା ସମୟରେ ବିରାଟ ତାଲାଟି ବନ୍ଦ କରୁଛନ୍ତି ତାଙ୍କ ଆଗରେ ଆସି ପଡ଼ିଲା ଗୋଟିଏ ଛୋଟିଆ ଥଳି ହେଲା ଝମଝମ୍ ଶବ୍ଦ ବିସ୍ମିତ ମୁକଦ୍ଦମ ଚତୁର୍ଦ୍ଦିଗକୁ ଅନାଇଲେ କିନ୍ତୁ କାହିଁ କେହି ଆଖିରେ ପଡ଼ିଲେ ନାହିଁ ରଙ୍ଗୀନ ଟିକି ରେଶମ ଥଳିଟି ତାଙ୍କ ଲଣ୍ଠନ ଆଲୁଅରେ ଝଟକି ଉଠିଲା ସେ ତାକୁ ଉଠାଇଲେ ଓ ଖୋଲିଲେ ଭିତରେ ଯାହା ଥିଲା ତାହାର ଝଲକ ଆହୁରି ଉଜ୍ଜ୍ୱଳ ମୁକଦ୍ଦମଙ୍କ ଆଖିକୁ ତାହା ଝଲସାଇଦେଲା ମୁଠାଏ ସୁନା ମୋହର ଥଳିଟି କ'ଣ ସେମିତି ସେଇଠାରେ ପକାଇଦେବା ବିଜ୍ଞତାର କାମ ହେବ କଦାପି ନୁହେଁ ସେ ତାକୁ ତାଙ୍କ ଲମ୍ବ ପୋଷାକର ଥିବା ମୁଣିରେ ପୁରାଇ ଘରକୁ ଗଲେ ପରଦିନ ରାତିରେ ସେ ସେହି କଥା ଭାବୁଥାନ୍ତି ପୁଣି ଗୋଟାଏ ସେମିତି ଥଳି ଛିଟିକି ଆସି ତାଙ୍କ ଆଗରେ ପଡ଼ନ୍ତା କି ଆଶ୍ଚର୍ଯ୍ୟ ଝନତ୍କାର ସହକାରେ ତାଙ୍କ ଆଗରେ ପଡ଼ିଲା ସେମିତି ଗୋଟାଏ ଥଳି ଏଥର କିନ୍ତୁ ସେ ପତନର ଶବ୍ଦ ସଙ୍ଗେ ସଙ୍ଗେ ଶୁଭିଲା ମଧୁର ଖିଲି ଖିଲି ନାରୀକଣ୍ଠର ହସ ମୃଦୁ ଆଲୁଅରେ ମୁକଦ୍ଦମ ଦେଖିଲେ ତାହାକୁ ମୂଲ୍ୟବାନ ପୋଷାକ ପରିହିତା ସୁନ୍ଦରୀ ଯୁବତୀଟିଏ କଥା କ'ଣ ଝିଅ ତମେ ଏମିତି ଗୋଟାଏ ଅଦ୍ଭୁତ କାମ କରି ଏ ଲୋକଟିକୁ କାହିଁକି ଚମକାଇ ଦେଉଛ ମୁକଦ୍ଦମ ପଚାରିଲେ ମହାଶୟ ସାମାନ୍ୟ ଉପହାର ଆପଣଙ୍କୁ ଦେଇଛି କାରଣ ଆପଣଙ୍କର ସହାୟତା ମୋର ଲୋଡ଼ା ମଧୁର କଣ୍ଠରେ କହିଲା ଯୁବତୀ କି ପ୍ରକାର ସହାୟତା ଝିଅ ପଚାରିଲେ ମୁକଦ୍ଦମ ଆଗାମୀକାଲି ପ୍ରାଚୀର ଫାଟକ ବନ୍ଦ କରି ଆପଣ ଯେତେବେଳେ ନିଜ ଘରକୁ ଫେରୁଥିବେ ଆପଣଙ୍କୁ ତ କାଜୀଙ୍କ ଘର ଆଗ ଦେଇ ଯିବାକୁ ପଡ଼ିବ ନୁହେଁ ହଁ ଝିଅ ସେଇଟା ମୋର ରାସ୍ତା ବେଶ ସେତେବେଳେ ମୁଁ କାଜୀଙ୍କ ଘର ସାମ୍ନାରେ ମଦ ପିଇ ଚେତାଶୂନ୍ୟ ହେଲା ଭଳି ପଡ଼ିଥିବି ଆପଣ ପ୍ରହରୀମାନଙ୍କୁ ଡାକିଦେବେ ମୁଁ ଡାକିବା ଦରକାର କ'ଣ ପ୍ରହରୀମାନେ ତମକୁ ବଳେ ଦେଖିବେ ଏବଂ ହାଜତକୁ ନେଇଯିବେ ଠିକ୍ କିନ୍ତୁ ସେମାନେ ସେମିତି କରିବାକୁ ଗଲାବେଳେ ଆପଣ ସେମାନଙ୍କୁ କହିବେ ଦେଖ ଇଏ କୌଣସି ମାମୁଲି ଘରର ଝିଅ ନୁହେଁ ତା ପୋଷାକ ପରିଚ୍ଛଦରୁ ବୁଝୁନାହଁ ଇଏ ଜରୁର ଖୋଦ୍ ସୁଲତାନଙ୍କ ପରିବାରର ଝିଅ ନହେଲେ ତାଙ୍କ ମନ୍ତ୍ରୀ ବା ଅମାତ୍ୟଙ୍କ ଝିଅ ଏହାକୁ ନେଇ ହାଜତରେ ପୁରାଇଲେ ତମମାନଙ୍କ ଚାକିରି ତ ଯିବ ହୁଏତ ଦଣ୍ଡ ବି ପାଇବ ପ୍ରହରୀମାନେ ଶଙ୍କି ଯାଇ ଆପଣଙ୍କୁ ପଚାରିବେ ମୋତେ ନେଇ ସେମାନେ ତେବେ କରିବେ କ'ଣ ଆପଣ କହିବେ ରାତିକ ପାଇଁ ସେ କାଜୀଙ୍କ ଘରେ ରହୁ ସକାଳେ ଦେଖାଯିବ ମୁକଦ୍ଦମକୁ ଏକଥା କହିବା ସକାଶେ ଝିଅ ପରାମର୍ଶ ଦେଲା ଦୁଇ ଥଳି ସୁନାମୋହର ମିଳିସାରିଲାଣି ଆହୁରି କିଛି ହୁଏତ ମିଳିବ ମୁକଦ୍ଦମ ଦେଖିଲେ ଝିଅଟିର ଏ ପ୍ରସ୍ତାବରେ ଅସମ୍ମତ ହେବାର କୌଣସି କାରଣ ନାହିଁ ଠିକ୍ ଅଛି ଝିଅ ଠିକ୍ ଅଛି ସେ ଅଭିଭାବକ ଭଳି ଭଙ୍ଗୀରେ ମୁଣ୍ଡ ହଲାଇଦେଲା ଝିଅଟି ହସିଦେଇ କହିଲା ଆପଣଙ୍କର ଏ ସହାୟତାର ଯଥାର୍ଥ ମୂଲ୍ୟ ଆପଣ ଅବଶ୍ୟ ପାଇବେ ତମ ଭଳି ଦୟାବତୀ କନ୍ୟାକୁ ମୁଁ କ'ଣ ଅବିଶ୍ୱାସ କରନ୍ତି ନିଶ୍ଚୟ କୌଣସି ମହତ୍ ଉଦ୍ଦେଶ୍ୟରେ ତୁମେ ଏମିତି କରିବାକୁ ଯାଉଛ ଖୁସି ଭରା କଣ୍ଠରେ କହିଲେ ମୁକଦ୍ଦମ ଯୋଜନା ଅନୁସାରେ କାମ ହେଲା ପରଦିନ ରାତିରେ ମୁକଦ୍ଦମ ଘରକୁ ଯିବା ବାଟରେ କାଜୀଙ୍କ ବିରାଟ କୋଠାର ଫାଟକ ଆଗରେ ଝିଅଟି ପଡ଼ିଥିବାର ଦେଖିଲେ ଓ ସଙ୍ଗେ ସଙ୍ଗେ ଉଚ୍ଚ କଣ୍ଠରେ ଡାକିଲେ ଆରେ ପ୍ରହରୀ କିଏ କେଉଁଠି ଅଛ ଆମ ନଗରୀର ବିଚାରପତିଙ୍କ କୋଠା ଆଗରେ ପୁଣି ଏମିତି ଦୃଶ୍ୟଟିଏ ଦେଖିବାକୁ ମିଳିଲା ତିନି ଚାରିଜଣ ପ୍ରହରୀ କୋଠାର ଦୁଇପଟରୁ ଦୌଡ଼ି ଆସିଲେ ସେମାନେ ଆଲୁଅ ଧରିଥାନ୍ତି ମୁକଦ୍ଦମଙ୍କୁ ସଲାମ ବଜାଇ ପଚାରିଲେ କି ଦୃଶ୍ୟ ଆଜ୍ଞା ଦୃଶ୍ୟଟି ସୁନ୍ଦର
କିନ୍ତୁ ବିସ୍ମୟକର କହି କାଜିଙ୍କ ଘର ଆଗରେ ଶୋଇଥିବା ଝିଅଟି ଆଡ଼େ ହାତ ଦେଖାଇଦେଲେ। ପ୍ରହରୀମାନେ ପାଖକୁ ଯାଇ ଆଲୁଅ ଯୋଗେ ନିରୀକ୍ଷଣ କରି କହିଲେ, ଏ ଯୁବତୀ ନିଶ୍ଚେ ମଦ ପିଇ ଅଚେତ, କରିବା କ'ଣ? କରିବା କ'ଣ ମାନେ? ବରିଷ୍ଠ ପ୍ରହରୀ କହିଲା, ହାଜତରେ ଭର୍ତ୍ତି କରିଦେବା, ସକାଳେ ବିଚାର ହେବ। ବାବୁ, ତମକୁ ଯେ ଆଇନ ଭଲ ଭାବରେ ଜଣା ଅଛି ସେ କଥା ବୁଝୁଛି, କିନ୍ତୁ ଆଇନ ଆଉଡ଼େଇବା ଏବଂ ସେ ଅନୁସାରେ କାମ କରିବା ଏକା କଥା ନୁହେଁ। ଏ ଯୁବତୀକୁ ଭଲ ଭାବରେ ଲକ୍ଷ୍ୟ କରି ଦେଖ, ଇଏ କ'ଣ ସାଧାରଣ ଘରର ଝିଅ? ଏହାକୁ ପୁଣି ହାଜତ ଯାଏ ଏତେ ରାତିରେ ନେବ କେମିତି? କୋଳ କରି ଘୋଷାଡ଼ି ଘୋଷାଡ଼ି? କାଲି ତମେ ନିଜ ଆଚରଣ ଯୋଗୁଁ ବିପଦରେ ପଡ଼ିବ ନାହିଁ ତ? ଚେତାବନୀ ଦେଲେ ମୁକଦ୍ଦମ। କଣ୍ଠସ୍ୱର କଅଁଳ କରି ବରିଷ୍ଠ ପ୍ରହରୀ ତାଙ୍କ କଥା ଯଥାର୍ଥ ବୋଲି ସ୍ୱୀକାର କଲା, କିନ୍ତୁ ଚିନ୍ତିତ ଭାବରେ ପ୍ରଶ୍ନ କଲା, ତେବେ କରିବା କ'ଣ? ଝିଅଟିକୁ କାଜିଙ୍କ ଘରେ ହିଁ ରାତିରେ ରଖ, ଯେତେ ବଡ଼ ଲୋକଙ୍କ ଝିଅ ହେଲେ ବି କାଜିଙ୍କ ଘରେ ରହିଲେ ତାର ଅସମ୍ମାନ ହେବ ନାହିଁ, ପରାମର୍ଶ ଦେଲେ ମୁକଦ୍ଦମ। ନିଜ କୋଠା ଆଗରେ ଏମିତି କଥାବାର୍ତ୍ତା ହେଉଥିବା କାଜିଙ୍କ କାନରେ ପଡ଼ିଲା, ସେ ବାହାରି ଆସିଲେ। ବରିଷ୍ଠ ପ୍ରହରୀ ଏବଂ ମୁକଦ୍ଦମ ତାଙ୍କୁ ବ୍ୟାପାର କ'ଣ ଜଣାଇଲେ। ଝିଅଟି ଯେ କୌଣସି ସମ୍ଭ୍ରାନ୍ତ ପରିବାରର ସେତକ ଅନ୍ଦାଜ କରିବାକୁ କାଜିଙ୍କର ଅସୁବିଧା ହେଲା ନାହିଁ। କୌଣସି କାରଣରୁ ହୁଏତ ଘରେ କଜିଆ କରି ପଳାଇ ଆସି ପାନଶାଳାରେ ଅଧିକ ଢୋକେ ପିଇ ଦେଇ ଏମିତି ଦଶା ଭୋଗୁଛି, ଏହାକୁ ଆଶ୍ରୟ ଦେଲେ ଏହାର ପିତାମାତା ତାଙ୍କ ପ୍ରତି କୃତଜ୍ଞ ରହିବେ, ହୁଏତ ତାଙ୍କୁ କିଛି ପୁରସ୍କାର ମଧ୍ୟ ଦେବେ। କାଜି ସେ ଯୁବତୀକୁ ନିଜ ଶୟନ କୋଠରୀ ପାଖ କୋଠରୀରେ ରଖିଲେ। ସେ କୋଠରୀଟି ତାଙ୍କ ଗନ୍ତା ଘର। ବିଚାରକ ଭାବେ ସେ ବହୁ ଦୁର୍ନୀତି କରିଥିଲେ, ଦୋଷୀଠୁ ବିପୁଳ ଉତ୍କୋଚ ନେଇ ତାକୁ ନିର୍ଦ୍ଦୋଷ ବୋଲି ଘୋଷଣା କରିଥିଲେ। ନିର୍ଦ୍ଦୋଷ ବିଚରା ତାଙ୍କୁ କିଛି ନ ଦେଇପାରିଲେ ତାକୁ ଦୋଷୀ ସାବ୍ୟସ୍ତ କରୁଥିଲେ। ଯାବତୀୟ ଅର୍ଥ ସୁନାମୋହରରେ ପରିଣତ କରି ସେ ନିଜ ଶୋଇବା ଘରକୁ ଲାଗିଥିବା କୋଠରୀରେ ସଞ୍ଚିତ ରଖିଥିଲେ। ଯୁବତୀର ହୋସ୍ ଫେରିବା ବେଳକୁ ସକାଳ ହୋଇଯିବ ବୋଲି ସେ ଅନୁମାନ କରିନେଇଥିଲେ। ସେ ନିଜେ ନିଶ୍ଚିତ ହୋଇ ନିଦ୍ରା ଗଲେ। ସକାଳ ହେଲା, ସେ ପାଖ କୋଠରୀ ଭିତରକୁ ଉଙ୍କି ମାରିଲେ, ଯୁବତୀର ଦେଖା ନାହିଁ। ସେ ତ ଗଲା ଗଲା, ତାଙ୍କ ସୁନାମୋହର ରାଶି ମଧ୍ୟ ଉଭେଇ ଯାଇଛି। ସେ କ୍ରୋଧରେ ଚିତ୍କାର କଲେ, ମୁକଦ୍ଦମଙ୍କୁ ତଲବ କରାଗଲା। ମୁକଦ୍ଦମ ଆସନ୍ତେ ସେ କହିଲେ, ତମ ପରାମର୍ଶରେ ମୁଁ ଗୋଟାଏ ଡାକୁ ଝିଅକୁ ଘରେ ଆଶ୍ରା ଦେଲି, ତମକୁ ପ୍ରାଣଦଣ୍ଡ ଦେବି। ପ୍ରାଣଦଣ୍ଡ? ହଜୁର, ମୋତେ ସମୟ ଦିଅନ୍ତୁ, ମୁଁ ସେ ଡାକୁ ଝିଅକୁ ଖୋଜି ବାହାର କରିବି, କାକୁସ୍ଥ ହୋଇ ମୁକଦ୍ଦମ ଅନୁରୋଧ କଲେ। ବେଶ, ସାତ ଦିନ ସମୟ ଦେଲି, କାଜି ତାଙ୍କ ରାୟ ଶୁଣାଇଲେ। ମୁକଦ୍ଦମଙ୍କୁ ପ୍ରାଣଦଣ୍ଡ ଦେଲେ ତ ଆଉ ହୃତ୍ସମ୍ପଦ ମିଳିବ ନାହିଁ। ମୁକଦ୍ଦମ ପାଗଳ ଭଳି ନଗରୀଯାକ ବୁଲି ସେ ଝିଅର ସନ୍ଧାନ କଲେ, ଫଳ କିଛି ହେଲା ନାହିଁ। ଷଷ୍ଠ ଦିନ ସନ୍ଧ୍ୟାରେ ସେ ଗୋଟାଏ ଗଳି ରାସ୍ତାରେ ଯାଉଛନ୍ତି, ହଠାତ୍ ଖିଲି ଖିଲି ହସି ଝିଅଟି ତାଙ୍କ ଆଗକୁ ଦୌଡ଼ି ଆସିଲା। ମୁକଦ୍ଦମ ତାକୁ ଧରି ପକାଇବାକୁ ଚେଷ୍ଟା କଲେ, ଝିଅଟି ଖସିଯାଇ କହିଲା, ଶୁଣ, ମୋର ଦେହରକ୍ଷୀମାନେ ଏଇଠି ଲୁଚି ରହିଛନ୍ତି, ତମେ ମୋତେ ଧରିପାରିବ ନାହିଁ, ତମକୁ ତୁମ ପୁରସ୍କାର ଦେବା ପାଇଁ ମୁଁ ଅପେକ୍ଷା କରିଥିଲି। ଏହା କହି ଝିଅଟି ତାଙ୍କୁ ଖୁବ୍ ଗୋଟିଏ ବେଶ୍ ବଡ଼ ଥଳି ଧରାଇଦେଲା। ଝିଅ, ପୁରସ୍କାର ନେଇ କରିବି କ'ଣ? କାଲି ତ ମୋର ଜୀବନର ଶେଷ ଦିନ। ପ୍ରାୟ କାନ୍ଦି ପକାଇ ମୁକଦ୍ଦମ କାଜିଙ୍କ ରାୟ ଶୁଣାଇଦେଲେ। ଝିଅଟି ହସିଲା ଓ କହିଲା, ତମେ ଏଡ଼େ ସରଳ ଲୋକ। ଶୁଣ, କାଜି ମୋ ପିତାଙ୍କୁ ସର୍ବସ୍ୱାନ୍ତ କରିଥିଲା ମିଥ୍ୟା ଅଭିଯୋଗରେ, ଆମର ବିପୁଳ ଅର୍ଥ ସେ ଆତ୍ମସାତ କରିଥିଲା। ମୋ ମା ମୋତେ ନେଇ ଏ ନଗରୀ ଛାଡ଼ି ଅନ୍ୟତ୍ର ଯାଇ ରହିଲେ, ସେତେବେଳକୁ ମୁଁ ବହୁତ ସାନ, କିନ୍ତୁ ମୁଁ ଶପଥ କରିଥିଲି କାଜି ଉପରେ ପ୍ରତିଶୋଧ ନେବି, ସେଥିରେ ସଫଳ ହୋଇଛି। ଶୁଣ, କାଜି ତୁମ ବିଚାର କରିପାରିବ ନାହିଁ, କାରଣ ସେ ନିଜେ ହେଲା ଅଭିଯୋଗକାରୀ, ବିଚାର କରିବେ ସୁଲତାନ।
ତୁମେ କାଜିକୁ ମୋତେ ଆତିଥ୍ୟ ଦେବା ନିମନ୍ତେ ବାଧ୍ୟ କରିନଥିଲ, କେବଳ ପରାମର୍ଶ ଦେଇଥିଲ। ସୁଲତାନ ବିବେକୀ, ତୁମେ ତୁମର ସାଙ୍ଗ ଦୁଇ ତିନି ଜଣ ଧରି କାଜିଙ୍କୁ ସାକ୍ଷାତ କର ଏବଂ ମୁଁ ଯାହା କହିବି ତାହା କୁହ। ଝିଅଟି ତାଙ୍କୁ ଯାହା ପରାମର୍ଶ ଦେବାର ଦେଲା। ମୁକଦ୍ଦମ ତାଙ୍କର ଦୁଇ ତିନି ଜଣ ବନ୍ଧୁ ଓ ସହକାରୀଙ୍କୁ ଧରି ପରଦିନ କାଜିଙ୍କୁ ଭେଟିଲା ଓ କହିଲା, ଆଜ୍ଞା, ସାରା ସହର ଆମେ ବୁଲିଛୁଁ, ସବୁ ବଡ଼ ବଡ଼ କୋଠା ତଲାସ କରିଛୁଁ, ବାକି ରହିଛି କେବଳ ସୁଲତାନଙ୍କର ଓ ଆପଣଙ୍କର କୋଠା। ସୁଲତାନଙ୍କୁ ସବୁ କହି ତାଙ୍କ ପ୍ରାସାଦରେ ଖୋଜାଖୋଜି ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କ କୋଠା ତଲାସ କରିବା। ମୋର ବିଶ୍ୱାସ ସେ ଯୁବତୀ ଏହିଠାରେ କେଉଁଠି ରହିଛି, ଜୀବିତ ବା ମୃତ, ନହେଲେ ଗଲା କୁଆଡ଼େ। ମୁଁ ସୁଲତାନଙ୍କୁ ସବୁ ଜଣାଇ ତାଙ୍କର ଓସ୍ତାଦ ସନ୍ଧାନୀ କର୍ମଚାରୀମାନଙ୍କୁ ଆଣୁଛି ତଲାସ କରିବା। କାଜି ମହାଶୟଙ୍କୁ ଏ ପ୍ରସ୍ତାବ ତାଙ୍କୁ କେହି ମୃତ୍ୟୁଦଣ୍ଡ ଶୁଣାଇବା ଭଳି ଲାଗିଲା, କାରଣ ତାଙ୍କ କୋଠା ଖାନତଲାସ ହେଲେ ବହୁତ କିଛି ବାହାରିବ, ତାଙ୍କ ଦୁର୍ନୀତିର ଶତାଧିକ ପ୍ରମାଣ। ସେ ଚୁପଚାପ ଠିଆ ହୋଇ ରହିଲେ ମୁହୂର୍ତ୍ତକ ପାଇଁ, ତାପରେ କହିଲେ, ଛାଡ଼, ଯାହା ହେବାର ହେଲାଣି, ସୁଲତାନଙ୍କୁ ଏ ବ୍ୟାପାରରେ ଜଡ଼ିତ କରି କ'ଣ ହେବ, ତମେ ଆଉ ବ୍ୟସ୍ତ ହୁଅ ନାହିଁ। ଆଜ୍ଞା, ହଁ, ଛାଡ଼ନ୍ତୁ, ଯାହା ହେବାର ହେଲାଣି, ଏମିତି ବିଜ୍ଞ ରାୟ ଆପଣଙ୍କ ଭଳି ବିଚାରକଙ୍କଠାରୁ ହିଁ ଆଶା କରାଯାଏ। ଏହା କହି ସଲାମ ପକାଇ ମୁକଦ୍ଦମ ଏବଂ ତାଙ୍କ ସାଙ୍ଗମାନେ ବିଦାୟ ନେଲେ।